ଶୋଇବାଲେ ରେଡ଼ି ହେଲ ନା? ହଁ, ଏଇଟା ଫାଷ୍ଟ ଟିଙ୍ଗାଲୁ, ନାଇଁ ନାଇଁ ନାଇଁ, ଫାଷ୍ଟ ମୋତି ବସିଛି ସୁନ୍ଦରୀ, ସେକେଣ୍ଡରେ ମିଟୁ ଝୁମରୁଛି, ଶୋଇ ପଡ଼ିଲାନ ଆଉ ମୋ ମାସୁମ ଟିଙ୍ଗାଲୁ ଲାଷ୍ଟରେ ବସିଛି। पूरा निद आसी गलान। सुई पड़ो, गुड नाइट, सुई पड़ो, डिस्टर्ब नहीं करे। हाँ, अब इटा टिट्टी अच्छे ये भीतर तारो अंडा बन कर ପରେ ବସିଛି। ସୁଇପଟ, ଗୁଡ଼ ନାଇଟ ଟିଟି, ଗୁଡ଼ ନାଇଟ, ସୁଇପଟ ତତେ ଡିଷ୍ଟର୍ବ ନାହିଁ କରେ, ଗୁଡ଼ ନାଇଟ, ହଁ, ଗୁଡ଼ ନାଇଟ।